ଚନ୍ଦ୍ରବାବୁ, ମୁଁ ଆଉ ଏ ହିସାବ ଫିସାବ ଆଜିଠୁ କରିପାରିବିନି। କାହିଁକି? କାଲି ରାତିରେ ଏଇ ଖାତା ଉପରେ ମୋର ମୁଣ୍ଡି ଖଇନି ଆଉ ବିଡ଼ି ଥୋଇକି ଯାଇଥିଲି, 2ଟା ବିଡ଼ି, 2ଟା। ତାକୁ କିଏ ନେଲା କୁହ? ଆଜ୍ଞା, ମୋର କିଛି ଦୋଷ ନାହିଁ ଆଜ୍ଞା, ଏଇ ପାଗନ ମାଗିଲା ବୋଲି ମୁଁ ତାକୁ ଦେଇଦେଲି। ଆରେ ପାଗଳ କଣ, ଗୋଟେ ଖଣ୍ଡିଆ ବିଡ଼ି ଦେଇକିରି ଏତେ ଖାତିରି ମାରୁଛ ଆଁ? କଥାଟା ଖାଲି ଖଣ୍ଡିଆ ବିଡ଼ିର ନୁହଁ, ଧରମ ତମ ବାଳ ହିସାବ କଥା, ଆଉ ମୁଁ ହିସାବ ଫିସାବ କରିପାରିବିନି। ମୋର କାଲି ସେ କାଛିଆଟା ଶୁଖୁଥିଲା, ତାକୁ ବି କିଏ ନେଇଯାଇଛି। ନା, ମୁଁ କିଛି ଶୁଣିବିନି। ମୋର ସେ କାଛିଆ 5 ବର୍ଷ ହେଲାଣି ପିନ୍ଧୁଥିଲି, ଯୌତୁକରେ ଆଣିଥିଲି 2ଟା କାଛିଆ, ଶଳା ଗୋଟେ ତାକୁ କିଏ ନେଇ ପଳେଇଛି। କେତେ ଆରାମ ଲାଗେ ତାକୁ ପିନ୍ଧିଲେ। ହୋ, ସତ କୁହ କିଏ ନେଇଛି, ଛାଡିବିନି କାହାରିକି। ମୁଁ କିଛି ଜାଣିନି ଆଜ୍ଞା, ଏଇ ଶଳା ଚୋର ପାଗନକୁ ପଚାର। ଏଇ ନାଇଁ, ମୁଁ ମାନୁଛି ମୋର କାଛିଆଟା ଫାଟି ଯାଇଥିଲା, ତା ବୋଲି କଣ ମୁଁ ଚୋରି କରିକି ପିନ୍ଧିବି? ମୋର ଏତେ ଔକାତ କମ ଜମା ନୁହଁ। କାଇଁ ତମେ ମିଛ କଥା ଗୁଡା କହୁଛ? ମୁଁ ନିଜେ ଦେଖିଛି ସେ ନେଲା ବେଳେ, ମୁଁ ନିଜ ଆଖିରେ ଦେଖିଥିଲି। ମିଳିଗଲା ପ୍ରମାଣ। ଶଳା ଷଣ୍ଢ ଗାଣ୍ଡିଆ, କାଛିଆ ଚୋରି କରୁଛୁ। ଆଜି ଯଦି ତା କାଛିଆ ନ ଓହ୍ଲେଇ ଛାଡିଛି ତାହେଲେ ମତେ କହିବ। ଆରେ ଏ ଶୁକୁଟା, ମୋର ସେ ବନ୍ଧୁକଟା ଆଣିଲୁ? ଆଣିନି ଆଣିନି ଆଣିନି, ନିଅ। ପୁରା ତେଲ ମାରିକିରି ଆଣିଛି, ଗୋଳିର କିଛି ଆବଶ୍ୟକତା ନାହିଁ। ଏଇଥିରେ ଖାଲି ବନ୍ଧୁକରେ କାମ ସବୁ ହେଇଯିବ। ଏପଟରେ ପୁରେଇବୁ, ସେପଟରେ ବାହାର କରିବୁ। ହଁ, ଏବେ କୁହ। ଏ ଶଳାଟା କାଚିଆ ଚୋର। ଛାଡିଦେ ରେ ବାବା, ମୁଁ ଜାଣିନଥିଲି ସେଇଟା ତୋର ଯୌତୁକ କାଛିଆ ବୋଲି, ଛାଡିଦେ। ନା, ସେଇ କାଛିଆଟାକୁ ଏଇଠି ଭଲରେ ଭଲରେ ଖୋଲେ। ଆରେ ହଗୁରା, ତୋ ବାପାଙ୍କର ଗୋଟେ କାଛିଆ ମିଳୁନି। ମତେ ବଞ୍ଚାରେ ଶୁକୁଟି, ବଞ୍ଚା, ମତେ ମାରିଦବ ଇଏ ଆରେ ଆଜି। ଶୁକୁଟି, ମିଳିଲା ମୋ କାଛିଆ। ଆଚ୍ଛା, ମତେ ଲାଗୁଛି ଇଏ ଶଳାଟି ସମସ୍ତଙ୍କ କାଛିଆ ଚୋରି କରୁଛି। ଇଏ ଶଳା ବେଇ ପୁଅ ଭଲରେ ମାନିବନି। ଗୋଟେ କାମ କରିବା, ଆ ମେସିନରେ ଲଙ୍କା ଗୁଣ୍ଡ ଲୁଣ ମାରିଦବା, ଠିକ ସତ କଣ କଣ ଜଣା ପଡିବ। ବେ ଭଲରେ ମାନିବ ନା ମାରିବି ଲଙ୍କା? ଆରେ ହଗୁରା, ମିଳିଗଲା ମିଳିଗଲା କାଚିଆ, ଆସ ଆସ। କୋଉଠି ରଖିଛି ମୋ ଯୌତୁକ କାଛିଆ? ଦେଖାଅ ଦେଖାଅ। ଭିତରେ ଶଳା ଲୁଚେଇକି ରଖିଛି, ୟାରି ଭିତରେ। ଏଇ ଗଦିଟାକୁ ଝାଡିଲେ ସତ କଥାଟା କଣ ଜଣା ପଡିବ। ଝାଡ, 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 ଝାଡ। ଏ ଶଳାଟି କାଚିଆ ବିକି ଦେଇଛି। ଯାହା ଜଣା ପଡୁଛି ତମେ ଜୀବନ ସାରା ଖାଲି କାଛିଆ ଚୋରି କରି ବିକିଛ ସମସ୍ତଙ୍କର।